ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଅପଡେଟ୍, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ସେ ବିଷୟରେ ଆମେ ଏହି ଭିଡ଼ିଓ ବା ଡିଟେଲ୍ସରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ଜରୁରୀ ଅବତରଣ। ପୁରୀ ସମଙ୍ଗ ବସଷ୍ଟାଣ୍ଡରେ କଲା ଜରୁରୀ ଅବତରଣ। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ଖରାପ ପାଗରୁ ହେଲିକପ୍ଟରକୁ ପୁରୀକୁ ଡାଇଭର୍ଟ କରାଗଲା। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥାନ୍ତେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୁଦୁଙ୍ଗିଆଙ୍କ ପୋଡ଼ି ମାମଲାରେ ପତ୍ନୀ ସନ୍ଧ୍ୟାରାଣୀ ନାୟକଙ୍କ ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ। ସନ୍ଧ୍ୟାରାଣୀ ଏବଂ ତାଙ୍କ ବାପା ଆଶୁତୋଷଙ୍କୁ ପିଟୁଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଏଥିସହିତ ସନ୍ଧ୍ୟାରାଣୀ କୋରାପୁଟ ଯିବା ବେଳେ ଜଣେ ପୁରୁଷ ବନ୍ଧୁଙ୍କ ସହ କଥା ହେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ବୀରତା ପୁରସ୍କାର ପ୍ରଦାନ କରିଛନ୍ତି। ଦେଶର ସୁରକ୍ଷା ଓ ଅସାଧାରଣ ସାହସ ପ୍ରଦର୍ଶନ କରିଥିବା ସେନା ଓ ସୁରକ୍ଷା କର୍ମୀଙ୍କୁ ଏହି ସମ୍ମାନ ଦିଆଯାଇଛି। ରାଷ୍ଟ୍ରପତି ଏହି ବୀର ଯବାନମାନଙ୍କ ତ୍ୟାଗ ଓ ଦେଶପ୍ରେମକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ଇଣ୍ଡିଆ ବ୍ଲକ ବୈଠକ। ବୈଠକରେ 25ଟି ପାର୍ଟି ଯୋଗ ଦେଇଥିଲେ, କହିଲେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ। ଏସଆଇଆର, ଭୋଟ ଲୁଟ ଆଦି ନେଇ ପ୍ରଧାନ ବିଚାରପତିଙ୍କୁ ଚିଠି ପାଇଁ ନିଷ୍ପତ୍ତି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ଅବଶିଷ୍ଟ ଜିଲ୍ଲାଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ 3 ଦିନ ପରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର ରହିଛି, ଢେଙ୍କାନାଳ ନିଳହପ୍ରସାଦ ଥାନା କଷ୍ଟିପାଲି ଅଞ୍ଚଳରେ ଥିବା କଳାମୁଗୁନି ପଥର ଖଣି ଘଟଣା। ଗତକାଲି ଖଣି ଭିତରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ଦେଇଛି ପୋଲିସ। ତେବେ ବିସ୍ଫୋରଣ ପାଇଁ ଏଭଳି ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ବୋଲି ଏସପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନିଟି ଭୂମିକମ୍ପ ଅନୁଭୂତ ହୋଇଛି। ରିକଟର ସ୍କେଲରେ ଏହାର ତୀବ୍ରତା ଥିଲା 7.7। ପ୍ରଥମ ଭୂମିକମ୍ପ ସକାଳ 5ଟା 7ରେ ଅନୁଭୂତ ହୋଇଥିଲା ଏବଂ ଏହାର ତୀବ୍ରତା ଥିଲା 7.7। ଦ୍ୱିତୀୟ ଭୂମିକମ୍ପ ସକାଳ 5ଟା 18 ଏବଂ ତୃତୀୟ ଭୂମିକମ୍ପ 6ଟା 25ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପରେ ଝଟକା ଦେଇଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହୁଛି, ବଦଳିଯିବ ବିଶ୍ୱର ବର୍ଷା ଓ ପାଣିପାଗ ଚିତ୍ର। ଡବ୍ଲ୍ୟୁଏମଓ ଦେଲା ବଡ଼ ସତର୍କବାଣୀ। ଦେଖାଦେଇପାରେ ଖରା ଓ ବନ୍ୟା ପରିସ୍ଥିତି। ବିଶ୍ୱ ପାଣିପାଗରେ ପୁଣିଥରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଏଲନିନୋ। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମଓ ଅନୁସାରେ ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦା ଗସ୍ତରେ ଯାଇ 430 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଆରଏମ୍ ମେଡିକାଲ କଲେଜରେ ନୂତନ ବିଲ୍ଡିଂ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦିଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଲକ୍ଷପତି ଦିଦିଙ୍କୁ କୋଟିପତି କରିବୁ। ପରବର୍ତ୍ତୀ ଖବର ରହିଛି, ଓପିଏସସି ପରୀକ୍ଷାରେ ଫିଲ୍ମ ଷ୍ଟାଇଲରେ କପି। କପି କରୁଥିବା ପରୀକ୍ଷାର୍ଥୀଙ୍କୁ ସ୍କ୍ୱାଡ୍ ଟିମ୍ ଧରିଥିବା ବେଳେ ଗିରଫ କରିଛି କଟକ ମର୍କତନଗର ଥାନା ପୋଲିସ। ପରୀକ୍ଷାର୍ଥୀ ସହ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଗିରଫ କଲା ପୋଲିସ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ବିଜେଡିର ବୈଠକ। କାର୍ଯ୍ୟାଳୟ ଶଙ୍ଖ ଭବନରେ ବସିବ ବୈଠକ। ଏଥିରେ ଗତ ସାଧାରଣ ନିର୍ବାଚନ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇନଥିବା ପ୍ରାର୍ଥୀମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇ ଦଳୀୟ ନେତାଙ୍କ ସହ ଆଲୋଚନା ମଧ୍ୟ ମତ ବିନିମୟ କରିବେ। ପରବର୍ତ୍ତୀ ଖବର, ରାଉରକେଲା ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍। ଜୁଆଡ଼ିଙ୍କ ଉପରେ ଚାଲିଛି ଏହି ରେଡ୍। ଲୋଆକେରା ଅଞ୍ଚଳରେ ଏହି ରେଡ୍ ଜାରି ରହିଛି। ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଦୁଇ ଜୁଆଡ଼ିଙ୍କ ଘରୁ ଲକ୍ଷାଧିକ ଟଙ୍କା ଜବତ। ଓଡ଼ିଶା ଓ ଝାଡ଼ଖଣ୍ଡ ଚଳାଇଥିବା ନୂଆ ଜୁଆ ଆଡ୍ଡା। ଦୁହେଁ ମିଶି ଜୁଆ ଆଡ୍ଡା ଚଲାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରୁ ଚୋରି ଉଦ୍ୟମ। ଜଣେ ଯୁବକଙ୍କୁ ଅଟକ ରଖିଲା ସିଂହଦ୍ୱାର ପୋଲିସ। ଆଜି ସକାଳେ ମଙ୍ଗଳ ଆରତୀ ବେଳେ ଯୁବକ ଜଣକ ସୁନା ଚେନ୍ ଚୋରି କରିବା ଉଦ୍ୟମ କରିଥିଲେ। ଏହି ସମୟରେ ସାଧା ପୋଷାକଧାରୀ ପୋଲିସ ତାକୁ ଅଟକ ରଖି ସିଂହଦ୍ୱାର ଥାନାକୁ ନେଇଛି। ପରବର୍ତ୍ତୀ ଖବର ରହିଛି, ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ମନା। ବର୍ଷକୁ 10 ଦିନ ବିନା ସ୍କୁଲ ବ୍ୟାଗ୍ରେ ସ୍କୁଲ ଆସିବେ ପିଲା। ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏଣିକି ଏନ୍ଇପି ଆଧାରରେ ସ୍କୁଲରେ ହେବ ପାଠପଢ଼ା। ସମସ୍ତ ଶ୍ରେଣୀର ପିଲାଙ୍କ ବିଷୟବସ୍ତୁ ଉପରୁ ଭାର ହ୍ରାସ କରିବାକୁ ଏହି ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ମାର୍କସିଟ୍ ତ୍ରୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛି କକ୍ରୋଚ ଜନତା ପାର୍ଟି। ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ନ ମିଳିବା ଯାଏ ଆଗକୁ ଭୟଙ୍କର ଆନ୍ଦୋଳନ କରିବାକୁ ଚେତାବନୀ ଦେଲା କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦୀପକେ। ଏହି ଥିଲା ଆଜିର ଟୋଟାଲ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।